ସୁପ୍ରିମକୋର୍ଟ ତାଙ୍କର ଶୁଣାଣି ଦେଇଦେଇଛନ୍ତି। ଯେଉଁ ନିର୍ଭୟା ଦୋଷୀ ଥିଲେ, 7 ବର୍ଷ ତଳେ ଯେଉଁ କାଣ୍ଡ ସେମାନେ କରିଥିଲେ, ତ ସେଥିପାଇଁ ତାଙ୍କୁ କାଲି ହିଁ ସରି ଆଜି ହିଁ ଫାଶୀ ହେବାର ଥିଲା, ଆଜି ସକାଳେ 6ଟା ବେଳେ, କିନ୍ତୁ କାଲି ହିଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି ବା ତାଙ୍କର ଫାଶୀ ଉପରେ ରୋକ ଲଗାଇଦେଇଛନ୍ତି ଯେ ଫାଶୀ ଆଜି ହୋଇପାରିବ ନାହିଁ। ତ ପୁଣି ବଞ୍ଚାଇ ଯାଇଛନ୍ତି ନିର୍ଭୟା ଦୋଷୀ, ପୁଣି ତାଙ୍କୁ ଆଉ ଗୋଟେ ତାରିଖ ମିଳିଯିବ ବା ଆଉ କିଛି ଦିନ ମିଳିଯିବ। ଏମିତି ଡେଟ୍ ଉପରେ ଯାକାବେଳ ଚାଲି ଚାଲିଛି, କିନ୍ତୁ କୌଣସି ନ୍ୟାୟ ମିଳୁନି ନିର୍ଭୟଙ୍କ ମାଆଙ୍କୁ ବା ଭାରତବାସୀଙ୍କୁ ନ୍ୟାୟ ମିଳୁନି। ଯେଉଁମାନେ ଫାଶୀ ଚାହୁଁଛନ୍ତି, ବହୁତ ଲୋକ ବି ଅଛନ୍ତି ଫାଶୀ ଚାହୁଁନାହାନ୍ତି, କିନ୍ତୁ ଆପଣମାନେ କ'ଣ ଚାହୁଁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, କିନ୍ତୁ ମୋ ମତରେ ତ ଫାଶୀ ହଉ। ତ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ମୁଁ କହିବି କାଲି ଯେତେବେଳେ ଶୁଣାଣି ହୋଇଗଲା ତ ସେତେବେଳେ ବର୍ତ୍ତମାନ 4 ଜଣ କେମିତି ଅଛନ୍ତି ଜେଲ୍ ଭିତରେ। ତ ତାଙ୍କୁ ତ ସେଲ୍ ଭିତରେ ରଖାହୋଇଛି, ତ ବର୍ତ୍ତମାନ ସେମାନେ ବହୁତ ନର୍ମାଲ ପୋଜିସନରେ ଅଛନ୍ତି, ଖାଇବା ପିଇବା କହିବାକୁ ଗଲେ ସବୁ ଠିକ୍ ଅଛି। ତ ସେମାନେ ଏକ ପ୍ରକାର ଭାବିନେଲେଣି ଯେ ତାଙ୍କର ଏଇ ଡେଟ୍ଟା ହିଁ ବହୁତ ଡର ଥିଲା, କାରଣ ସେମାନେ ବି ଭାବିନଥିଲେ କେବେ ବି ଡେଟ୍ ମାନେ ଗଡ଼ିଯିବ, ଆମକୁ ପୁଣି ମାନେ କିଛି ଦିନ ବଞ୍ଚିବାର ସୁଯୋଗ ମିଳିଯିବ। ତ ସେମାନେ କେବେ ଭାବିନଥିଲେ, ବହୁତ ଡରରେ ଥିଲେ, କିନ୍ତୁ ସେ ଡର କାଲି ତାଙ୍କର ପୁରାପୁରି ଚାଲିଯାଇଛି। ଆଉ ଏମାନେ ଏବେ ବି ଭାବିନେଲେଣି, ମାଇଣ୍ଡ ମେକଅପ୍ କରିନେଲେଣି, ନାଇଁ ଆମକୁ ଆଉ ଫାଶୀ ହେବ ନାହିଁ, ଏମିତି ହିଁ ଏପି ସିଂ ଆମକୁ ବଞ୍ଚାଇ ଦେବେ, କେବେ ବି ଫାଶୀ ହେବାକୁ ଦେବେ ନାହିଁ। ଏମିତି ବି ସମସ୍ତଙ୍କ ମନରେ ଲୋକ ବି ଭାବିନେଲେଣି, ନାଇଁ ଏମିତି ତାରିଖ ଉପରେ ଚାଲିଛି ଆଉ କେବେ ଫାଶୀ ହେବ ନାହିଁ। ଏମିତି ଲୋକ ମାଇଣ୍ଡ ବି ମେକଅପ୍ କରିନେଲେଣି, ସେମାନେ ବି ମାଇଣ୍ଡ ମେକଅପ୍ କରିନେଲେଣି, ତ ଏମିତି ହିଁ ହେବ, କେବେ ଫାଶୀ ହେବ ନାହିଁ ବୋଲି ତ ସମସ୍ତେ ଭାବି ଦେଉଛନ୍ତି। କିନ୍ତୁ ନା, କେବେ ବି ନିର୍ଭୟଙ୍କ ମାଆ ହାରିବେନି, ଆମ ଭାରତବାସୀ କେବେ ବି ସଟ୍ ପଥରେ ହିଁ ଯିବ, ନିଶ୍ଚିତ ଏମାନଙ୍କୁ ନ୍ୟାୟ ମିଳିବ ଆଉ ଫାଶୀ ହିଁ ହେବ। ହୁଏତ ଲେଟ୍ ହୋଇପାରେ, କିନ୍ତୁ ନ୍ୟାୟ ସମସ୍ତଙ୍କୁ ମିଳିବ, ଉଚିତ ନ୍ୟାୟ ମିଳିବ, କାରଣ 7 ବର୍ଷ ତଳର ଘଟଣା ଯାହା ଜ୍ୟୋତି ସିଂ ସହିତ ସେମାନେ କରିଥିଲେ, ମାନେ କହିହେବନି, ଏତେ ଦର୍ଦ୍ଦନା କରିଥିଲେ ଯାହା ତାଙ୍କ ନିର୍ଭୟଙ୍କ ମାଆ କୁହନ୍ତି। ମାନେ ତାଙ୍କୁ ତ ଏକର ମାନେ ଦୁଷ୍କର୍ମ କଲେ, ତା ସହିତ ତାଙ୍କୁ ମାରିଲେ, ତା ସହିତ ମାନେ କୌଣସି ପାର୍ଟ ହିଁ ମାନେ ତା'ର ମାନେ ବାହାର କରିଦେଇଥିଲେ, ଏମିତି ମାନେ ଭୟାନକ କଥା କହିବି ହେବନି, ଏତେ ମାନେ ଭୟାନକ କଥା। ତ ଏଭଳି ଲୋକଙ୍କୁ କାହିଁକି ରଖାଯିବ ଏ ଦୁନିଆ ଭିତରେ? ତ ବର୍ତ୍ତମାନ ଲୋକ ଭୁଲି ଯାଉଛନ୍ତି, 7 ବର୍ଷ ହୋଇଗଲାଣି ବୋଲି ହଉ ଛାଡ଼ିଦିଅ, କାହିଁକି ମାନେ ସେ କେବେ ତା ମାଆ ଭୁଲିପାରିବ ଏମିତିଆ କଥା? ଯଦି ଆପଣମାନଙ୍କ ସହିତ କେବେ ହୁଏ କି କୌଣସି ରିଲେଟିଭ୍ ଭିତରେ ହୁଏ, ଆପଣମାନେ କ'ଣ ଭୁଲିଯିବେ? 7 ବର୍ଷ 8 ବର୍ଷ 7 ଜନ୍ମ ଗଲେ ବି ଆପଣମାନେ କେବେ ବି ଭୁଲିପାରିବେନି। ତ ଦେଖାଯାଉ କ'ଣ ପୁଣି ହେଉଛି, ନେକ୍ସଟ ଡେଟ୍ କେବେ ଆସୁଛି। ରାଷ୍ଟ୍ରପତି ତ ତାଙ୍କର ଦେଇନାହାନ୍ତି ଦୟା ଯାଚିକା ଉପରେ କୌଣସି ମତ ରଖିନାହାନ୍ତି ପବନ ଯାହା କରିଥିଲା, ତ ସେଥିପାଇଁ ଦେଖାଯାଉ ଆଜି ନ୍ୟୁଜ୍ ଆସୁଛି କି ତ କେବେ ଆସୁଛି। ମୁଁ ନିଶ୍ଚିତ ଭାବରେ କରେଣ୍ଟ ନ୍ୟୁଜ୍ ଅପଲୋଡ଼ କରିଦେବି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।